ଡିଜେଲ ବଦଳରେ ବାହାରୁଛି ପାଣି ଗ୍ରାହକ ଅସନ୍ତୋଷ ପେଟ୍ରୋଲ ପମ୍ପରେ ପାଣି ମିଶ୍ରିତ ଡିଜେଲ ବିକ୍ରି କରୁଛନ୍ତି ପମ୍ପ ମାଲିକ ଏଭଳି ଏକ ଅଭିଯୋଗ ଆସିଛି କଟକ ଜିଲ୍ଲାର ମହାଙ୍ଗା ଥାନା ଅନ୍ତର୍ଗତ ବରାହିପୁର ବିଦେଇ ବାବା ବିପିସିଏଲ ପେଟ୍ରୋଲ ପମ୍ପରେ ଗତ 14 ତାରିଖରେ ସ୍ଥାନୀୟ ଅଞ୍ଚଳରେ ଜଣେ ଗ୍ରାହକ ନିଜ ବୋଲେରୋ ଗାଡ଼ିରେ 3000 ଟଙ୍କାର ଡିଜେଲ ପକାଇଥିଲେ 3 କିଲୋମିଟର ଯିବା ପରେ ହଠାତ୍ ଷ୍ଟାର୍ଟ ବନ୍ଦ ହେବା ଏବଂ ଅସୁବିଧାର ସମ୍ମୁଖୀନ ହୋଇ ସେ ଉକ୍ତ ପେଟ୍ରୋଲ ପମ୍ପକୁ ଯାଇ ଅଭିଯୋଗ କରିଥିଲେ ପମ୍ପ ମାଲିକ କିଛି ନ ଶୁଣି ତାଙ୍କୁ ଅଶ୍ଳୀଳ ଇଙ୍ଗିତରେ ଭାଷା କହି ଫେରେଇ ଦେଇଥିବା ଭଳି ଅଭିଯୋଗ ଆଣିଛନ୍ତି ଯୁବକ ଅଭିଯୋଗ ଅନୁଯାୟୀ ଉକ୍ତ ପମ୍ପରେ ଫରେନ୍ସିକ୍ ଲେବୋରେଟୋରୀର ସାଇଣ୍ଟିଫିକ୍ ଟିମ୍ ଓ ବିପିସିଏଲ୍ କମ୍ପାନୀ ସାଇଣ୍ଟିଫିକ୍ ଟିମ୍ ଆସି ନମୁନା ସଂଗ୍ରହ କରନ୍ତୁ ବୋଲି ସେ ଦାବି କରିବା ସହ ପମ୍ପ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବାରମ୍ବାର ଅପମିଶ୍ରିତ ତେଲ ପକାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାହକ ଯଦି ଅପମିଶ୍ରଣ କରାଯାଉଥିବାର ପ୍ରମାଣ ମିଳେ ତେବେ ଲାଇସେନ୍ସ ରଦ୍ଦ ହେବ ବୋଲି ବିପିସିଏଲ୍ କର୍ତ୍ତୃପକ୍ଷ କହିଛନ୍ତି ମୋ ନାଁ ସୌମ୍ୟରଞ୍ଜନ ପଣ୍ଡା ଘର ଭୁବନେଶ୍ୱର ଏଠି ଭାଇଙ୍କ ସାଙ୍ଗରେ ଏବେ କିଛି ଦିନ ହେଲା ଅଛି ଏପଟେ ଆମର 14 ତାରିଖ ଦିନ ସକାଳ 8:30ରୁ 9:30 ଭିତରେ ଆମେ ଆସିକି ଏଠି ତେଲ ପକାଇଥିଲୁ ଗାଡ଼ି ରିଜର୍ଭରେ ଥିଲା କେଉଁ ପେଟ୍ରୋଲ ପମ୍ପରେ ଥିଲା ଆମର ବିଦେଇ ବାବା ଫିଲିଂ ଷ୍ଟେସନ ପେଟ୍ରୋଲ ପମ୍ପରେ ତେଲ ପକାଇଥିଲୁ ସକାଳ 8:30ରୁ 9:00 ଭିତରେ ତେଲ ପକାଇଥିଲୁ ତେଲ ପକାଇବାର ଗାଡ଼ି ଯେହେତୁ ଫ୍ୟୁଲ୍ ପମ୍ପର ଡିଜେଲ ଫିଲ୍ଟର ପାଖରେ 3-4 ଲିଟର ତେଲ ରହୁଛି ଆମେ କିଛି ବାଟ ଗଲାପରେ ସିଗ୍ନାଲ ଦେଖାଇଥିଲା ତେଲ ଏଠି 3000 ଟଙ୍କାରେ ପକାଇଲା ପରେ କି ଗାଡ଼ିରେ ପାଣି ପଶୁଛି ବୋଲି ସିଗ୍ନାଲ ଦେଖାଇଥିଲା ତ ଆମେ ଜାଣିଲେ ଆମର ସିଗ୍ନାଲ ଦେଖାଇଲା ବୋଲି ଗାଡ଼ିରେ ସିଗ୍ନାଲ ଦେଖାଇଲା ଯେତିକି ରିଜର୍ଭରେ ଥିଲା ସାଙ୍ଗେ ସାଙ୍ଗେ ନ ଦେଖି ସେ ରିଜର୍ଭ ତେଲଟା କିଛି ବାଟ ଗଲା ପରେ ଗାଡ଼ିରୁ ଏ ତେଲଟା ଯେତେବେଳେ ଫିଲ୍ଟର ପାଖରେ ପହଞ୍ଚିଛି ସେତେବେଳେ ସିମ୍ବଲ ଦେଖାଇଲା କି ଗାଡ଼ିରେ ପାଣି ଅଛି ବୋଲି କା ତାପରେ ଆମେ ସୋରୁମ୍ ବାଲାଙ୍କ ସାଙ୍ଗରେ କଥା ହେଲା ବେଳକୁ ସେ କହିଲେ ଦେଖ ହୁଏତ ସେନ୍ସର ଫେନ୍ସରରେ ପାଣି ଲାଗିଥିବ ବର୍ଷାଇକି କିନ୍ତୁ ଗାଡ଼ି ଯେତେବେଳେ ସୋରୁମ୍କୁ ଯାଇଥିଲା ସେ ସେନ୍ସରରେ କିଛି ପାଣି ନଥିଲା ଡାଇରେକ୍ଟ ଟାଙ୍କି ଖୋଲିଲା ବେଳକୁ ଟାଙ୍କିରେ ପାଣି ଥିଲା ସେ ପେଟ୍ରୋଲ ସେ ଡିଜେଲ ଏରାକ ବି ଅଛି ଗାଡ଼ି ଭିତରେ ଥୁଆ ହେଇଛି ପାଣି ଡିଜେଲ ଏରାକ ଆପଣ ଏବେ କ'ଣ ଚାହୁଁଛନ୍ତି ଆକ୍ଚୁଆଲି ଆମେ ଏବେ ଚାହୁଁଛୁ ଆମ ଗାଡ଼ିରେ ଯେତିକି ଟଙ୍କା ଖର୍ଚ୍ଚ ହୋଇଛି ସେତିକି ଟଙ୍କା ଆମେ ଦାବି ପୂରଣ କରନ୍ତୁ ଆଉ କିଛି ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ମୋ ନାଁ ହେଉଛି ବିମଲ ଜ୍ୟୋତି ମହାପାତ୍ର ଗାଁ ହେଉଛି ଅଡଙ୍ଗ ଆଉ ମୁଁ ଏଠିକା ମାହାଙ୍ଗା ବାସିନ୍ଦା କ'ଣ ହେଇଛି ଅଭିଯୋଗ ଆସିଛନ୍ତି ପେଟ୍ରୋଲ ପମ୍ପରେ କ'ଣ ହେଇଛି ଅଭିଯୋଗ ଏଇଟା ଅଛି କି ମୁଁ ଯେତେବେଳେ ଗାଡ଼ିରେ ମୋର କିଛି ତେଲ ନଥିଲା ରିଜର୍ଭରେ ଥିଲା ତେଲରେ ମାନେ ଏଇଠି ଆମ ଟାଙ୍କିରେ ବିଦେଇ ବାବା ପେଟ୍ରୋଲ ଟାଙ୍କି ଫିଲିଂ ଷ୍ଟେସନ ଯେଉଁ ଅଛି ସେଠି 3000 ଟଙ୍କାର ତେଲ ପକାଇଲା ପରେ ମୁଁ ଯାଇଛି ଏଇ ଗୋକନ ଯାଇଛି ଗୋକନରୁ ପୁଣି ଯେତେବେଳେ ଗୋଟେ କିଲୋମିଟର ଗଲା ପରେ ଏଠୁ 3 କିଲୋମିଟର ଅତି କମ୍ଟା ଟୋଟାଲି ଉପରେ 4 କିଲୋମିଟର ଉପରେ କାହିଁକିନା ଯେତେବେଳେ ଯାଇକି ଆମର ଡିଜେଲ ଫିଲ୍ଟର ଯାଇକି ନ ଆସୁଛି ସେ ସେନ୍ସର ଡିଟେକ୍ଟ କରିବନି ସେ ଡିଟେକ୍ଟ କଲା ପରେ ସିମ୍ବଲ ଦେଖାଇଲା ମୁଁ ସୋରୁମ୍ରେ ପଚାରିଲି କି ଏ ସିମ୍ବଲଟା କ'ଣ ପାଇଁ ଦେଖାଉଛି କ'ଣ ଇଏ ପ୍ରୋବ୍ଲେମ୍ ହେଇଛି ତ ସେମାନେ କହିଲେ ତୁମ ତେଲ ଟାଙ୍କି ଭିତରେ ପାଣି ଅଛି ଆଉ ତୁମେ ସେ ଡିଜେଲ ଫିଲ୍ଟରରୁ ସେଠୁ ବାହାର କର କି ଦେଖ ପାଣି ଅଛି କି ନାହିଁ ଆଉ ଯେତେବେଳେ ବାହାର କଲାଠୁ ସେତେବେଳେ ଦେଖିଲା ବେଳକୁ ସତରେ ବି ପାଣି ଡ୍ରପଲେଟ୍ସ ବାହାରିଲା ତାପରେ ମୁଁ ଆଉ ଗାଡ଼ି କି ଆଗକୁ ବେଶୀ ନ ଗଡ଼େଇକି ସେଇଠି ଥୋଇଦେଇଥିଲି ତାପରେ କାଲି ସୋରୁମ୍ ନେଇକି ଯାଇଥିଲି ଯେତେବେଳେ ବାହାର କଲାଠୁ ପାଣି ପ୍ରବଳ ମାତ୍ରାରେ ବାହାରିଛି ଆଉ ମୋ ପାଖରେ ତାର ପ୍ରୁଫ୍ ବି ଅଛି ବୋତଲରେ ନେଇକି ଲିଖିତ ଅଭିଯୋଗ କରିଛନ୍ତି ଥାନାରେ ଲିଖିତ ଅଭିଯୋଗ ବି କରିଥିଲି ହେଲେ ଥାନାବାଲା କହିଲେ ଯେ ଏଇଟା ଆମ ଉପରେ ନଥାଏ ଏଇଟା ଥାଏ ପେଟ୍ରୋଲିୟମ ଡିପାର୍ଟମେଣ୍ଟରେ ସେତେବେଳେ ସେମାନେ ଯେତେବେଳେ ଅଭିଯୋଗ କରିବେ ତାହେଲେ ଆମେ ଯାଇକି ସେ ଫିଲିଂ ଷ୍ଟେସନକୁ କାଲି ପ୍ରଥମ ପକାଇଥିଲା ନା ଆଗରୁ ସବୁଦିନ ପକାନ୍ତି ଆଗରୁ ବି ପକାଉଥିଲି ହେଲେ ଏଭଳି ପ୍ରୋବ୍ଲେମ କେବେ ହେଇନଥିଲା ନା ଆଜି ଯାଇକି ଏତେ ମାନେ ସବୁଆଡ଼େ ପକାଉଥିଲି ହେଲେ କମସେ କମ୍ ଏଇଠି ମାସେଟେ ହେଲା ପକାଉଛି ଏତେ ପ୍ରୋବ୍ଲେମ ହେଇନଥିଲା ହେଲେ ମୋତେ ଲାଗୁଛି ଯେଉଁ ମାନେ ଯେଉଁ ବର୍ଷା ସକାଶେ ଆଙ୍କର ଟାଙ୍କିରେ କେଉଁଠି କ'ଣ ଥାଇପାରେ କି କ'ଣ ଥାଇପାରେ ସେଇଟା କହିପାରିବିନି ହେଲେ ପାଣି ମୋ ଗାଡ଼ିରୁ ବାହାରିଛି ଆଉ ଏହି ଫିଲିଂ ଷ୍ଟେସନରୁ ହିଁ ବାହାରିଛି କୌଣସି କମ୍ପ୍ଲେନ୍ ଆସିନି ବୁଝିଲେ ଆକ୍ଚୁଆଲି ଘଟଣାଟା କ'ଣ କମ୍ପ୍ଲେନ୍ ସେମାନେ ଦିନ 9ଟାରେ ତେଲ ପକାଇଲେ 9ଟାରେ ତେଲ ପକାଇଲେ 9:45ରେ ରାତିରେ ଆସି କହୁଛନ୍ତି ଆମ ଗାଡ଼ିରୁ ତେଲ ବାହାରିଲା ଏ ପାଣି ବାହାରିଲା ଗାଡ଼ିରୁ ଆଉ ତୁମ ଗାଡ଼ିରୁ ପାଣି ତୁମ ଗାଡ଼ି 1.5 ବର୍ଷ କି 2 ବର୍ଷ କି 3 ବର୍ଷ ଆମେ କ'ଣ ଦେଖୁଛୁ ତୁମେ ଯଦି ତେଲ ପାଣି ଖରାପ ହେଲା ସେଇଠି ଏଇଠି ଟାଙ୍କିରେ କହିବ ଏଇଟା 2-3 କିଲୋମିଟର ଯିବା ପରେ ମାନେ କହିବ ରାତି 10ଟାରେ ମୋତେ ଡକାଇଲେ ମୁଁ ଆସିଲି ଆସିଲା ପରେ ଦେଖିଲା ବେଳକୁ ବୋତଲରେ କାଢ଼ିକି ଦେଖାଉଛନ୍ତି କାହା ବୋତଲ ଆମେ ଜାଣିନୁ କାହା ବୋତଲ ଆମେ ଜାଣିଛୁ ସେମାନେ କେଉଁଠୁ କାଢ଼ିକି ଆଣିଛନ୍ତି କେମିତି କହିବୁ ସେଥିପାଇଁ ସେଠି କାଲି ରାତି 10 ଆମେ କହିଲୁ ପହରଦିନ ସକାଳୁ ତୁମେ ଆସ ଆସିକି ଆମେ ଦେଖାଇଦେବା କାଢ଼ିକି ଦେବା ସେ ନ ଆସି ଗାଡ଼ି କୁଆଡ଼େ ନେଇ କୁଆଡ଼େ ଗଲେ ସଜା କହିଲେ ଆମେ ସଜାଡ଼ିଲୁ 15,000 ଟଙ୍କା ଖର୍ଚ୍ଚ ହେଲା କି 10,000 ଟଙ୍କା ଖର୍ଚ୍ଚ ହେଲା ଥାନାକୁ ରାତି 10ଟାରେ ମୋତେ ଆଇଆଇସି ଡକାଇଲେ ମୁଁ ଥାନା ଦେଇଥିଲି ଆଉ 10ଟା ରାତିରେ ଥାନାରେ ଯାଇ ପହଞ୍ଚିଲି ମୁଁ କହିଲି ଦେଖନ୍ତୁ ଆମେ ଟାଙ୍କି କରୁଛୁ ପୁରୁଣା ଟାଙ୍କି ନୁହେଁ କି 15 ବର୍ଷ ଟାଙ୍କି ନୁହେଁ ଟାଙ୍କି ମାତ୍ର 3 ବର୍ଷ ହେଇନି ଆଉ ନୂଆ ଟାଙ୍କି କ'ଣ ଫୁଟିଗଲାଣି ପାଣି ପଶିଗଲାଣି
ଆଉ ସେମାନେ 50 ଟଙ୍କାର ତେଲ ନେଇକିନି ସେ ତେଲ ଦେଖନ୍ତୁ ତା ଗାଡ଼ିରୁ ବାହାରି ତେଲ ସେ ତେଲ ବି ଦେଖନ୍ତୁ ନାଇଁ ସେ ଯେଉଁ 50 ଟଙ୍କାର ତେଲ ନେଲା ପରେ ତା ଦେହରେ ମଧ୍ୟ ପାଣି ବୁନ୍ଦି ଟିକେ ଅଛି ନାଇଁ ନାଇଁ ତା ଟିକେ ପାଣି ନାହିଁ ଆମେ ସେଥିପାଇଁ କହୁଛୁ ଆମେ ଜାଣିନୁ ଆପଣ ଆସି ବାହା ମୁଦାଙ୍କ ସେ କଥା କୁହାଗଲା ପଲ୍ୟୁସନ୍ କଣ୍ଟ୍ରୋଲ ଯେଉଁ ଆମର ଅଛି ଚେକଅପ୍ର ତାଙ୍କୁ ଡକେଇକି ଆପଣଙ୍କ ପେଟ୍ରୋଲିୟମ୍ ଜଣେଇ ନାଇଁ ନାଇଁ ମୁଁ କାହାକୁ ଜଣେଇନି କାଲି ମୋର ପରଫେକ୍ଟ ଅଛି ବୋଲି ମୁଁ ଜାଣିଛି ମୁଁ କାଲି ସାଙ୍ଗେ ସାଙ୍ଗେ ଡେମ୍ସିଟ୍ ଚେକ୍ କଲି ଆମେ ଚାହୁଁଛୁ ଯଦି ତାଙ୍କର କାହାକୁ ଦବା କଥା କହିବା କଥା କହିଲେ ସେମାନେ ଆସି ଚେକଅପ୍ କଲେ ଆମକୁ ବି ସୁବିଧା ହବ ଆମେ ବି ନୂଆ ଆମେ ବି ଆଉ ଟିକେ ଷ୍ଟ୍ରଙ୍ଗ ହବା ପାଇଁ ଚେଷ୍ଟା କରିବୁ। ମହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଟାଇମ୍ସ 1 ଓଡ଼ିଆ।